ଗାଁକୁ ଯେତେବେଳେ ଆମେ ଆସୁଥିଲୁ ସେଇ ଭଙ୍ଗା ପୋଲ ଦେଇକି ଆସୁଥିଲୁ, ଗାଁକୁ ସେଇ ଗୋଟେ ହିଁ ଯିବା ପାଇଁ ଭଙ୍ଗା ପୋଲ ହିଁ ଲୋକଙ୍କ ପାଇଁ ସାହାରା ନା ଆଉ କିଛି ଅଛି? ସେଇ ମାନେ ସିଜନାଲି ମୋର ନାଁ ହେଉଛି ଲୋକନାଥ ପାତ୍ର ଏବଂ ମୁଁ ଗୋଟେ ରିଟାୟର୍ଡ ଟିଚର ଆଉ ଏଇ ଲଙ୍କାଗଡ଼ ପଞ୍ଚାୟତର ପ୍ରଥମ ମାଟ୍ରିକୁଲେଟ୍। ଆଚ୍ଛା, ମୁଁ ଶିକ୍ଷକତା କରୁଥିଲି, ରିଟାୟାର୍ଡ଼ ହେଲି 2012। ଆଜ୍ଞା ଆଜ୍ଞା। ସେଇ ତା ପୂର୍ବରୁ ଏଠି ଆମର ସିଜନ ସମୟରେ ଧାନ ଆମର ବିଲବାଡ଼ି ଇଆଡ଼େ ଅଛି, ସିଆଡ଼େ ବି ସାଇଡ଼ ଲୋକ ଅଛି, ତେଣୁକରି ସେ ସିଜନ ସମୟ ଆସିଲେ ଆମେ ସେଠି ଗୋଟେ ଅସ୍ଥାୟୀ ପୋଲ୍ଟେ ତିଆରି କରୁଛୁ। ଆଚ୍ଛା, ମାନେ ଖରା ମାସରେ ସେଇ ନଦୀ ବାଟରେ ଯିବା ଆସିବା, ବର୍ଷା ବର୍ଷା ମାସରେ ସାର୍ କେମିତି ହୁଏ? ବର୍ଷା ମାସରେ ବଡ଼ କଷ୍ଟ, ଯଦି ବଢ଼ି ଆସିଗଲା ଆମର ଏଇ ଉତେଇ ନଦୀ ତାହେଲେ ପ୍ରାୟ ତିନି ଦିନ କାଳ ଗତାଗତଟା ବନ୍ଦ, ତିନି ଚାରି ଦିନ ବନ୍ଦ। ଯେଉଁମାନେ ପାରିବା ଲୋକ ସେମାନେ ଅଣ୍ଟେ ପେଟେ ଛାତିଏ ପାଣିରେ ପହଁରିକରି ଯିବେ ଅତି ଆବଶ୍ୟକ ସ୍ଥଳରେ, ଆଉ ନଚେତ ଏଇପଟ ଲୋକ ସେଇପଟେ ଆଉ ସେପଟ ଲୋକ ସେପଟେ ଏମିତି ରହୁଛି। ସେଇ ସମୟରେ ଯଦି କାହାର ଗୋଟେ ଧର ଦେହ ଖରାପ ହେଇଗଲା କି ଗୋଟେ ଯାଇପାରିଲାନି ହସ୍ପିଟାଲ କି ଆମ୍ବୁଲାନ୍ସ ଆସିପାରିବେନି, ଆମ୍ବୁଲାନ୍ସ ଏବେ ବି ଆସିପାରୁନଥିବ, ସେଇ କେମିତି କରୁଛ ସେଇ ସମୟରେ? କିଛି ସମୟ ମିଳୁଛି ନାହିଁ ଆମକେ ସେ ମେଡିକାଲ ଯିବାକେ, ଆଉ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।